ରାଜ୍ୟରେ ବଢୁଥିବା କୋଭିଡ୍ ସଂକ୍ରମଣ ମାମଲାକୁ ନେଇ କଡ଼ା ପଦକ୍ଷେପ। ସୀମାନ୍ତ 10ଟି ଜିଲ୍ଲାରେ ହୋଇଛି ସପ୍ତାହାନ୍ତ ସଟ୍ଡାଉନ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ହୋଇଛି ସପ୍ତାହାନ୍ତ ସଟ୍ଡାଉନ। ଅନ୍ୟ 20 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ କରାଯାଇଛି। ତେବେ ସଟ୍ଡାଉନ୍ ଯୋଗୁଁ ଉପରୋକ୍ତ 10 ଜିଲ୍ଲାରେ ଜନଜୀବନ ହୋଇଛି ପ୍ରଭାବିତ। ସେପଟେ ଅନ୍ୟ 30 ଜିଲ୍ଲାରେ ବି ଲାଗୁ ହୋଇଛି କଟକଣା। ନାଇଟ୍ କର୍ଫ୍ୟୁକୁ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ତେବେ ଭୁବନେଶ୍ୱରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ଲାଗୁ ହୋଇଛି ସଟ୍ଡାଉନ। ପଡ଼ୋଶୀ ଛତିଶଗଡ଼ ସମେତ ମହାରାଷ୍ଟ୍ର, ଦିଲ୍ଲୀରେ କରୋନା ହୁହୁ ହୋଇ ବଢ଼ୁଥିବାରୁ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଶାସନ ନଜର ରଖିଛି। ସେହିପରି ବଲାଙ୍ଗୀର, ମାଲକାନଗିରି, ସୁନ୍ଦରଗଡ଼, କୋରାପୁଟ ଆଦି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଜାରି କରାଯାଇଥିବା ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ପାଳନରେ ଜିଲ୍ଲାବାସୀ ସହଯୋଗ କରିଥିବା ଦେଖାଯାଇଥିଲା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ଯଦି ଦେଖିବା ଭୁବନେଶ୍ୱର ସମେତ କଟକରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି ଏବଂ 144 ଧାରା ମଧ୍ୟ କାଲିଠୁ ଲାଗୁ କରାଯାଇଥିଲା। ତେବେ କେମିତି ରହିଛି କଟକର ପ୍ରଭାବ ଜାଣିବା ପାଇଁ ଚାହିଁବେ? ଚିନ୍ତା ଉଡ଼ାଇଛି ସଂକ୍ରମଣ, ତେଣୁ ଏହାକୁ ପ୍ରତିହତ କରିବା ପାଇଁ ବା ରୋକିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିନ୍ସିଟି, କଟକ ଏବଂ ଭୁବନେଶ୍ୱର ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନାଇଟ୍ କର୍ଫ୍ୟୁ ଗତକାଲିଠାରୁ ଆରମ୍ଭ ହୋଇଛି ଏବଂ କଟକ ସହର କଥା ଯଦି କହିବା, କଟକ ସହରରେ ମଧ୍ୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲା ଏବଂ କଟକ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଟିମ୍ ଯାଇ ତାର ତଦାରଖ କରିଥିଲା ଯେ କିଭଳି ଚାଲିଛି ନାଇଟ୍ କର୍ଫ୍ୟୁ। ବହୁତ କଟକ ଡିସିପି ପ୍ରତୀକ ସିଂ ସହରର ବିଭିନ୍ନ ଥାନା ଅଞ୍ଚଳ ବୁଲିଥିଲେ। ଏଡିସିପିଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଜୋନ୍ର ଏସିପି, ସମସ୍ତ ଥାନାର ଥାନା ଅଧିକାରୀ ମଧ୍ୟ ନିୟମିତ ଭାବରେ ସେସବୁ ଅଞ୍ଚଳରେ କିଭଳି ଭାବରେ ଚାଲିଛି ନାଇଟ୍ କର୍ଫ୍ୟୁ ତାହାକୁ ଦେଖିଥିଲେ ଏବଂ ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ କିଭଳି ପାଳନ କରୁଛନ୍ତି ଏବଂ ସହରର ବିଭିନ୍ନ ସ୍ଥାନରେ, କଟକ ସହରର କଥା ଯଦି କହିବା, 23ଟି ଚେକ୍ପୋଷ୍ଟ ତିଆରି କରାଯାଇଥିଲା। ସେହି 23ଟି ଚେକ୍ପୋଷ୍ଟରେ ଚେକିଂ କଡ଼ାକଡ଼ି ଭାବରେ କରାଯାଇଥିଲା କାରଣ କମିଶନରେଟ୍ ପୋଲିସ ପକ୍ଷରୁ ଆଜି କହିପାରିବା ଯଦି ଗତକାଲି ସନ୍ଧ୍ୟାରୁ ହିଁ ଲୋକଙ୍କୁ ସଚେତନ କରାଯାଇଥିଲା। ବିଭିନ୍ନ ଥାନାଞ୍ଚଳରେ ଥିବା ବଜାରଗୁଡ଼ିକରେ ମାଇକ୍ ମାଧ୍ୟମରେ କହିପାରିବା, ଯେଉଁ PCR ଭ୍ୟାନ୍ ଥିଲା, PCR ଭ୍ୟାନ୍ରେ ମାଇକ୍ ମାଧ୍ୟମରେ ପ୍ରଚାର କରାଯାଇଥିଲା ଯେ 8:30 ସୁଦ୍ଧା ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ କୁହାଯାଇଥିଲା ଏବଂ ଠିକ୍ ସମୟରେ ମଧ୍ୟ ସମସ୍ତ ବ୍ୟବସାୟୀ ସେମାନଙ୍କର ଦୋକାନ ବଜାର ବନ୍ଦ କରିଥିଲେ ଏବଂ ତାପରେ ପରେ କହିପାରିବା ଯେ ରାତି 9ଟା ପରେ ସମ୍ପୂର୍ଣ୍ଣ ରୂପେ ଶୂନଶାନ ହୋଇଯାଇଥିଲା କଟକ ସହର ଏବଂ ଯେଉଁମାନେ ସବୁ ଯାତାୟାତ କରୁଥିଲେ ସେମାନଙ୍କର କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଥିଲା ଏବଂ ଯାହା ଗତକାଲି ପୋଲିସ କମିଶନର ମଧ୍ୟ ସୂଚନା ଦେଇଥିଲେ ଯେ ଯେଉଁମାନଙ୍କର ଯେଉଁମାନେ ଅତ୍ୟାବଶ୍ୟକୀୟ ସେବାରେ ସବୁ ନିୟୋଜିତ ରହିଛନ୍ତି, ଯେମିତି କହିପାରିବା ଚିକିତ୍ସା ସେବା କଥା କୁହନ୍ତୁ, ବିଦ୍ୟୁତ କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସେବା ରହୁଛି ସରକାରୀ ସେବା ଗୁଡ଼ିକ କଥା କୁହନ୍ତୁ, ସେସବୁ ସେବା ପାଇଁ ଯେମିତି ଫାୟାର ହେଲା ବା ଟେଲିକମ୍ ହେଲା ଏସବୁ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ସେମାନଙ୍କର ପରିଚୟ ପତ୍ର ଦେଖିବା ପରେ ଏବଂ କୁଆଡ଼େ ଯାଉଛନ୍ତି ତାହାକୁ ପଚାରି ବୁଝିବା ପରେ ଯଦି ସେମାନେ ସଠିକ୍ ଭାବରେ ତାର ଉତ୍ତର ଦେଉଛନ୍ତି ଏବଂ ସେମାନେ ସେଇ କାମରେ ହିଁ ଯାଉଛନ୍ତି, ସେମାନଙ୍କୁ ଯିବାକୁ ଦିଆଯାଉଥିଲା ଏବଂ ଅନ୍ୟମାନେ ଯେଉଁମାନେ ଅମାନିଆ ଥିଲେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ତେଣୁ କହିପାରିବା ଯେ ପ୍ରଥମ ଦିନର ଯେଉଁ ନାଇଟ୍ କର୍ଫ୍ୟୁ ଥିଲା ଗତକାଲି ରାତିର, ନିଶ୍ଚିତ ରୂପେ ଶୃଙ୍ଖଳିତ ଭାବେ କଟକ ସହରବାସୀ ମାନିଛନ୍ତି ଏବଂ ଭୁବନେଶ୍ୱର କଥା କହିବା ଯଦି ନିଶ୍ଚିତ ରୂପେ ଭୁବନେଶ୍ୱରରେ ମଧ୍ୟ ସେହିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ ଗ୍ରହଣ କରାଯାଇଥିଲା, ଯାହା ଗତକାଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେଣୁ ନିଶ୍ଚିତ ରୂପେ ଯେହେତୁ ବର୍ତ୍ତମାନ କରୋନାର ସଂଖ୍ୟା ବଢି ବଢି ଚାଲିଛି, ତେଣୁ ଟ୍ୱିନ୍ସିଟି କଟକ ଏବଂ ଭୁବନେଶ୍ୱରରେ ନିଶ୍ଚିତ ରୂପେ ସୁରକ୍ଷା ବ୍ୟବସ୍ଥାକୁ ଢେର କଡ଼ାକଡ଼ି କରାଯାଇଛି ଏବଂ ନାଇଟ୍ କର୍ଫ୍ୟୁ ଯାହା ଆଗକୁ ମଧ୍ୟ ଜାରି ରହିବ ସେଥିପାଇଁ ନିଶ୍ଚିତ ରୂପେ କମିଶନରେଟ୍ ପୋଲିସ
सजाग रहिछि एवं लोक माने एबेठारु कहि परिबा जे निहाते अपरे कटक रे जदि देखिबा आमे काली सुरुखुर रे सचेतन सहितार लोक माने ए जो नाइट कर्फ्यू को पालन करछंती एवं लोक माने माननी छंती कडा सुरक्षा मधेरे मध्ये पुलिस पेट्रोलिंग करूथिला बहुत बहुत धन्यवाद अखे आपनकर तमाम सूचना पई एथिला हम प्रतिनिधि जे कि ए बबदर अधिक सूचना देउथिले जदि देखिबा राज्य रे बढ़ुतिबा कोविड संक्रमण मामला को नै पुलिस एपरि पदक्षेप नैछि एवं जदि देखिबा सीमांतर 10टी जिल्ला मध्ये सप्ताहांत शटडाउन करा जैछि से सीमांत 10टी जिल्ला मध्ये रे सुंदरगढ़ झारसुगुडा संबलपुर बरगढ़ बलांगीर नुआपड़ा कलाहांडी नवरंगपुर कोरापुट मालकानगिरी रहिछि तेबे कोरोनार द्वितीय लहर हुहु होय बढ़ी चलितबा बळे पुलिस पक्षरु कमिश्नरेट पुलिस एपरि कड़ा पदक्षेप नैछि तेबे ए बाबद्र अधिक सूचना देबे आम सहित जोड़ी होती फोन लाइन आम बलांगीर प्रतिनिधि बलराम मिश्र बलराम जदि देखा 10टी जिले में हो सप्ताहत सटडाउन सीमांत अंचल देखा बलांगीर मध्य रही तो कमी रही बलांगीर परिस्थिति कमी रही बलांगीर चित्र जानापी चाहिए राज्य सरकार निर्देश में बलांगीर जिले जो पूर्वांचल और विज्ञापित अंचल रही अंचल सप्ताहत दुदिनिया सटडाउन जारी कर जिलार बलांगीर टिकलागढ़ पूर्वांचल समेत पटनागढ़ कटाबांदी और सूचना विज्ञापित अंचल में गत का सप्ताहत दुदिनिया सटडाउन आरंभ कर सटडाउन प्रथम दिन में जिलार सहरांचल यार बेस प्रभाव देखा जाए दुदिनिया सटडाउन को नहीं बलांगीर जिलार पांच जाक सहरांचल दुकान बजार व्यवसाय प्रतिष्ठान स्कूल कलेज सरकारी बेसरकारी कार्यालय गुड़िक बंद रही जरूरकालीन सेवा जो औषध दुकान पर्यटन पेट्रोल पंप होम केयर दुकान और बैंक एटीएम को मान खोला रही है परिवहन सेवा को सटडाउन कटक बात दि जाए मान सटडाउन प्रभाव जो क्या कहाँ जातायात देखा मिलता जिले में सप्ताह दुदिनिया पुलिस विभाग पक्ष व्यापक व्यवस्था ग्रहण करांगीर सहर कचेरी छक भागरती छक पटना होटेल छक समेत विभिन्न छक स्थान मान पुलिस पहरा कड़ाकड़ी कर बलांगीर सहर से दुई प्लाटून पुलिस फोर्स मुतयन होता नहीं सूचना दी जाइए जहाँ देखा पाई विभिन्न छक स्थान मानक पुलिस पहरा दौर समय रास्त यातायात कर लोक पचराउचरा कर पर्याप्त परिमाण कारण होते पुलिस से कदाबाटर फेर दौर देखा मिले ठीक है निहाती भाव बलराम जो देखा कोरोनार द्वितीय लहर बढ़ी चलता बेल राज्यर सीमांत 10टी जिले में हो सप्ताहत सटडाउन लोक मैंने प्रभावित होती जहाँफल सटडाउन घोषणा कर बहुत बहुत धन्यवाद बलराम आपणकर तमाम सूचना पाई।